ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ସମୟ ଥିଲା, ଆମେ ଆପଣମାନେ ଟିକେ ବାହାରକୁ ଯିବେ ଯାହାକି ଆମେ ଆଜି ପୁଲିସ କର୍ମଚାରୀଙ୍କୁ ମୋ ସରକାର ପ୍ରୋଜେକ୍ଟରେ ଥାନାର ରେସ୍ପନ୍ସ ମେକାନିଜମ୍ ଏବଂ ଆଚରଣ ବିହେଭିଅର୍ ସମ୍ବନ୍ଧିତ ଯେଉଁ ପ୍ରଶିକ୍ଷଣର ଆବଶ୍ୟକତା ରହିଛି ତାହା ଏଠାରେ ଆମେ ଆରମ୍ଭ କରିଛୁ ଏବଂ ମୁଁ ଆଶାବାଦୀ ଯେ ଏହି ଟ୍ରେନିଂ ଫଳରେ ଆମର ପୁଲିସ ଷ୍ଟେସନର କର୍ମଚାରୀମାନେ ନିଶ୍ଚିତ ଭାବରେ ଯତ୍ନବାନ ହେବେ ଏବଂ କମ୍ପ୍ଲେନେଣ୍ଟମାନଙ୍କ ପ୍ରତି ଭଲ ବ୍ୟବହାର କରିବା ଏବଂ ତାଙ୍କର କମ୍ପ୍ଲେନ୍ ଏବଂ ତାଙ୍କର ଗ୍ରିଭାନ୍ସକୁ ରିଡ୍ରେସାଲ୍ କରିବା ପାଇଁ ଯତ୍ନବାନ ହେବା ପାଇଁ ପ୍ରଚେଷ୍ଟା କରିବା।